କିଏ ହେବ ରାଷ୍ଟ୍ରପତି, ଟ୍ରମ୍ପ ନା ବିଡେନ? ଆରମ୍ଭ ହୋଇଯାଇଛି ଆମେରିକାରେ ଐତିହାସିକ ନିର୍ବାଚନ। ପ୍ରାରମ୍ଭିକ ଭୋଟ ପ୍ରକ୍ରିୟା ମାଧ୍ୟମରେ ଦିଆସରିଛି 70% ଭୋଟ। କରୋନା କାଳରେ ବଦଳିଛି ନିର୍ବାଚନର ସଂଜ୍ଞା। ପାରମ୍ପରିକ ରେଡ୍ ଷ୍ଟେଟ୍ସ ହେବ କି ବ୍ଲୁ? ଆଜି ନଭେମ୍ବର 3 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନର ଆରମ୍ଭ ହୋଇଯାଇଛି। 50 ରାଜ୍ୟରେ ଦେଶର 46ତମ ରାଷ୍ଟ୍ରପତି ପାଇଁ ଆମେରିକାରେ ଐତିହାସିକ ଭୋଟଦାନ ଆରମ୍ଭ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ପ୍ରାରମ୍ଭିକ ଭୋଟ ବା ଆର୍ଲି ଭୋଟ ଦେବାର ବ୍ୟବସ୍ଥା ଅଛି, ଅର୍ଥାତ୍ ଧାର୍ଯ୍ୟ ତାରିଖ ପୂର୍ବରୁ ମେଲ୍ ଦ୍ୱାରା ମତଦାନ। ଏହା ମାଧ୍ୟମରେ ପ୍ରାୟ 70% ଭୋଟ ଦିଆଯାଇଛି, ଯାହାକି ଆମେରିକା ନିର୍ବାଚନ ପ୍ରକ୍ରିୟାକୁ ଏକ ଐତିହାସିକ ମୋଡ଼କୁ ଆଣିସାରିଛି। ତେବେ ନଭେମ୍ବର 4 ତାରିଖ ସନ୍ଧ୍ୟା ସୁଦ୍ଧା ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶର ରାଷ୍ଟ୍ରପତି କିଏ ହେବ ତାହା ଜଣାପଡ଼ିଯିବ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ରହିବେ ନା ଡେମୋକ୍ରାଟିକ୍ ପାର୍ଟିର ଜୋ ବିଡେନ ତାଙ୍କୁ କରିବେ ଗାଦିଚ୍ୟୁତ, ତାହା ସ୍ପଷ୍ଟ ହୋଇଯିବ। ତେବେ ଏହା ଭିତରେ 6 ରାଜ୍ୟ ଫ୍ଲୋରିଡା, ପେନ୍ସିଲଭାନିଆ, ଓହିଓ, ମିଚିଗାଁ, ଉତ୍ତର କାରୋଲିନା ଉପରେ କଡ଼ା ନଜର ରହିଛି। ଏହି 6 ପ୍ରମୁଖ ରାଜ୍ୟରୁ ଅଧିକାଂଶ ଭୋଟର 2016 ନିର୍ବାଚନରେ ଟ୍ରମ୍ପଙ୍କୁ ସମର୍ଥନ କରିଥିଲେ, ତେଣୁ ଚଳିତ ନିର୍ବାଚନ 2016 ନିର୍ବାଚନ ଭଳି ଗତି କରୁଥିବାରୁ ବିଡେନ ଆଗୁଆ ଥାଇ ମଧ୍ୟ ବିଜୟ ହେବା ନେଇ ସନ୍ଦେହ ପ୍ରକାଶ ପାଇଛି। ବିଶେଷଜ୍ଞମାନଙ୍କ ଅନୁସାରେ ଗତଥର ପରି ନୀରବ ଭୋଟରମାନେ ହିଁ ହୋଇପାରନ୍ତି କିଙ୍ଗ ମେକର। ବାସ୍ତବରେ ଆମେରିକାରେ ରହୁଥିବା ଭାରତୀୟ ମୂଳ ଲୋକ ଏହି ନିର୍ବାଚନରେ ଗୁରୁତ୍ୱ ହାସଲ କରିଛନ୍ତି, କାରଣ ଭାରତୀୟ ମୂଳର କମଲା ହାରିସ୍ ଡେମୋକ୍ରାଟିକ୍ ପାର୍ଟି ତରଫରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ତେବେ ଭାରତରେ ତାଙ୍କର ଜନ୍ମସ୍ଥାନ ଥୁଲାସେଦ୍ରପୁରମରେ ତାଙ୍କୁ ଶୁଭେଚ୍ଛା ଜଣାଇ ଅନେକ ସ୍ଥାନରେ ତାଙ୍କର ପୋଷ୍ଟର ଲାଗିଥିବାର ଦେଖିବାକୁ ମଧ୍ୟ ମିଳିଛି। ଏଥର ଆମେରିକା ନିର୍ବାଚନର 5 ପ୍ରମୁଖ ପ୍ରସଙ୍ଗ ଭାବରେ କରୋନା, ଚୀନ ଉପରେ କଠୋରତା, ଜାତିଗତ ଭେଦଭାବ, ଜଳବାୟୁ ପରିବର୍ତ୍ତନ, H1B1 ଭିସା ଅଟେ। ତେବେ ବିଶେଷଜ୍ଞଙ୍କ ମତରେ ଏଥର ଆମେରିକାର ନିର୍ବାଚନର ଫଳାଫଳ ପୁରା ଆମେରିକାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ପାରମ୍ପରିକ ଭାବରେ ରେଡ୍ ରିପବ୍ଲିକକୁ ସମର୍ଥନ କରୁଥିବା ଟେକ୍ସାସ, ଆରିଜୋନା, ଜର୍ଜିଆ ପରି ରେଡ୍ ରାଜ୍ୟଗୁଡ଼ିକ ବ୍ଲୁ ରାଜ୍ୟକୁ ବଦଳିଯିବାର ଅନେକ ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।